ଧନ ପକେଇଲା ବେଳେ ତିନି ଧାର ଲୁହ ଆଖିରୁ ବୋହିବ ତଳେ। ଲୁହ ପୋଛିବାକୁ ଧନ ତୋର କେହି ନାହିଁ। ସାହା ବଲ ସେ ମଙ୍ଗଳା ମହାମାଇ। ଶାଶୁ ତାର ଶାଶୁ ଶ୍ୱଶୁର ଲୋ ହେଲେ ତୋର ବଳି। କାର ଆଗେ ଦୁଃଖ ତୁ ଲୋ କହିବୁ ପୁଣି। ଶାଶୁ ଶ୍ୱଶୁର ହେଲେ ଶାଶୁ ଶ୍ୱଶୁର ଲୋ ହେଲେ କାଳ ଲାଗୁଣି। କାର ଆଗେ ଦୁଃଖ ତୁ ଲୋ କହିବୁ ପୁଣି। ପେଟ ଅଣ୍ଟା ଧନ ଲୋ ମାରିବୁ ନାହିଁ। 12 ଦିନ 13 ବଲ ମାଡ଼ି ଆସଇ। ମେଡ଼ିକାଲ ଯିବାକୁ ଧନ ଲୋ ପାଖେ ପଇସା ନାହିଁ। କି ରୋଗ ହଉଛି ଲୋ ଡାକ୍ତର ଚିହ୍ନି ପାରୁତ ନାହିଁ। ଏଇଟା ହେଇଥିବ ଲୋ ସେ ମଙ୍ଗଳା ସାହା ମହାମାଇ।